ଉପଯୁକ୍ତ ବେଶ ପକାଇ ଆସ। ପଦ୍ମଭୂଷଣ ଶ୍ରୀଯୁକ୍ତ ମନୋଜ ଦାସ। ଇଏ ହେଉଛନ୍ତି ସେଇ ମନୋଜ ଦାସ। ପିଲାମାନେ, ତୁମ ଗପଟି, ତୁମ ଯେଉଁ କାହାଣୀଟି କହିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ କାହାଣୀଟିଏ କହିବି। ଜଣେ ସନ୍ନ୍ୟାସୀ ଜଙ୍ଗଲରେ ରହୁଥିଲେ। ସେ ଗୋଟିଏ ଗଛ ମୂଳେ ପ୍ରତ୍ୟେକ ଦିନ ତପସ୍ୟା କରୁଥିଲେ। ସେ ତପସ୍ୟା କରିବା ସମୟରେ ତାଙ୍କ ଓଙ୍କାର ଧ୍ୱନିକୁ ଶୁଣିବା ପାଇଁ ତାଙ୍କ ଆଖପାଖରେ ରଙ୍ଗ ବେରଙ୍ଗର ଅନେକ ଗୁଡ଼ିଏ ଚଢ଼େଇ ପକ୍ଷୀମାନେ ଆସି ଉଡ଼ୁଥିଲେ। ଏକଦା ଦିନେ ସେ ରାଜ୍ୟର ରାଜକୁମାର ଜଙ୍ଗଲକୁ ଆସିଲେ। ସନ୍ନ୍ୟାସୀଙ୍କ ପାଖରେ ଉଡ଼ୁଥିବା ଏତେ ସୁନ୍ଦର ପକ୍ଷୀଗୁଡ଼ିଙ୍କୁ ଦେଖି ତାଙ୍କ ମନରେ ଲୋଭ ହେଲା। ସେ ସେଥିରୁ କିଛି ପକ୍ଷୀଙ୍କୁ ରାଜନହର ଧରି ନେବା ପାଇଁ ଚାହିଁଲେ। ସନ୍ନ୍ୟାସୀଙ୍କର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ରାଜାଙ୍କ ଆଦେଶକୁ ମାନିଲେ, କିନ୍ତୁ ସିଏ ଗୋଟିଏ ସର୍ତ୍ତ ରଖିଲେ ଯେ ସେ ସେଇ ପକ୍ଷୀମାନଙ୍କୁ ନିଜେ ଧରିକରି ଦେବେ ନାହିଁ। ତ ରାଜପୁତ୍ର ତାଙ୍କୁ କହିଲେ, ଆପଣ ତପସ୍ୟା କରନ୍ତୁ, ଆପଣ ତପସ୍ୟା କରିସାରି କରିବା ସମୟରେ ପକ୍ଷୀମାନେ ଆସିଲେ ମୁଁ ସେମାନଙ୍କୁ ଧରିନେବି। ତାପରେ ଋଷି ତାପର ଦିନଠାରୁ ତପସ୍ୟା କରିବା ବସିଲେ ଏବଂ ରାଜକୁମାର ଛକି ରହିଲେ ପକ୍ଷୀମାନଙ୍କୁ ଧରିନେବା ପାଇଁ। ଋଷି ତପସ୍ୟା କରୁଥାନ୍ତି, କିନ୍ତୁ ତାଙ୍କ ମନ ଭିତର ଆନ୍ଦୋଳିତ ହେଇଯାଉଥାଏ। ମନ ଭିତରେ ତପସ୍ୟାର ଚିନ୍ତା କରିବାର ଯେଉଁ ଚିନ୍ତା, ସେଇ ଶୁଦ୍ଧ ଚିନ୍ତାଧାରା ନଥାଏ। ପକ୍ଷୀ ଗୁଡ଼ିକ ରାଜକୁମାର ଧରି କେମିତି ଧରିନେବେ, ସେ କଥା ତାଙ୍କ ମନ ଭିତରେ ଚାଲିଥାଏ। ତ ପକ୍ଷୀମାନେ ସେଦିନ ଆଉ ଗଛ ପାଖକୁ ଆସିଲେ ନାହିଁ ଋଷିଙ୍କର ଓଙ୍କାର ଧ୍ୱନି ଶୁଣିବା ପାଇଁ। ଏହିପରି ପ୍ରତ୍ୟେକ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ବିତିଗଲା। ଋଷି ପ୍ରତ୍ୟେକ ଦିନ ଯାଇ ତପସ୍ୟା କରନ୍ତି, କିନ୍ତୁ ତପସ୍ୟା କରିବା ସମୟରେ ରାଜକୁମାର କେମିତି ପକ୍ଷୀଙ୍କୁ ଧରି ନେବେ ସେ କଥା ଭାବୁଥାନ୍ତି। ଗୋଟିଏ ବି ପକ୍ଷୀ ଆସନ୍ତି ନାହିଁ ଗଛ ମୂଳକୁ। ରାଜକୁମାର ତାଙ୍କୁ କହିଲେ, ଆଉ ମୁଁ ଅପେକ୍ଷା କରିପାରିବି ନାହିଁ, ମୋର ପକ୍ଷୀ ଧରିବାରେ ଆଉ ଇଚ୍ଛା ନାହିଁ, ତ ଆଜିଠାରୁ ଆପଣ ଆପଣଙ୍କ ତପସ୍ୟା କରନ୍ତୁ। ସେଦିନ ଋଷିଙ୍କ ମନ ପ୍ରଫୁଲ୍ଲିତ ଥିଲା ଆଉ ପକ୍ଷୀମାନଙ୍କ ପାଇଁ ଅନ୍ୟ କିଛି କୌଣସି ଚିନ୍ତା ନଥିଲା। ତ ଋଷି ଯାଇ ତପସ୍ୟା କଲେ। ତ ଗଛରେ ଅନେକ ଗୁଡ଼ିଏ ଚଢ଼େଇ ଆସି ପୁଣି ବସିବାକୁ ଲାଗିଲେ। ତ ଋଷି ବୁଝିଗଲେ ସେଦିନ ଯେ ତାଙ୍କ ମନରେ ଯେଉଁ ଯେତେବେଳେ ପକ୍ଷୀମାନଙ୍କୁ ଧରିବାର ଆଶା ଥିଲା, ସେଇ ପକ୍ଷୀମାନେ କେହି ଗୋଟିଏ ହେଲେ ବି ଆସିଲେ ନାହିଁ। ଋଷିଙ୍କର ଓଙ୍କାର ଧ୍ୱନି ହେଉଥିଲେ ମଧ୍ୟ ମନ ଭିତରେ ନକାରାତ୍ମକ ଭାବ ଥିବାରୁ, ପକ୍ଷୀମାନଙ୍କୁ ଧରିବାର ଭାବ ଥିବାରୁ ପରିବେଶରେ ତା'ର ଛାୟା ପଡ଼ିଥିଲା, ଯାହାଫଳରେ ପକ୍ଷୀମାନେ ସେଠାକୁ ଆସିନଥିଲେ। ତ ଏଇ ଗପଟିରୁ ଆମେ ବୁଝିଲେ ଯେ ଆମେ ଯେତେ ଗେରୁଆ ବସ୍ତ୍ର ପିନ୍ଧି ଓଙ୍କାର ଧ୍ୱନି କଲେ ମଧ୍ୟ ଆମ ମନ ଭିତର ଯଦି କୌଣସି କାହା ପାଇଁ ବି କିଛି ଖରାପ ଚିନ୍ତା କରୁଛି, ତାହେଲେ ଆମ ପରିବେଶ ମଧ୍ୟ ଆମକୁ ସେଇ କାମ କରିବା ପାଇଁ ସହଜରେ ଦେବ ନାହିଁ। ପରିବେଶରେ ନକାରାତ୍ମକ ଶକ୍ତିର ସଞ୍ଚାର ହେବ। ଏବେ ଆମେ ତୁମ ଗପଟିକୁ ଦେଖିବା। ଦେଖ, ଗୋଟିଏ ଚିତ୍ର ଦେଖାଯାଉଛି ତୁମକୁ। ଚିତ୍ରରେ ରାଜା ତମ୍ବୁ ପକାଇ ଜଙ୍ଗଲ ପାଖରେ ଅବସ୍ଥାନ କରୁଛନ୍ତି, କାରଣ ରାଜା ରାଜ୍ୟ ଜୟ କରିବାକୁ ଯାଉଥିଲେ। ଏଇ ରାଜାଙ୍କର କ'ଣ ଗୋଟିଏ ଅଭ୍ୟାସ ଅଛି ଦେଖିବା। ପ୍ରତ୍ୟେକ ରାଜ୍ୟ ଜୟ କରିସାରିଲା ପରେ ରାଜା କ'ଣ କରନ୍ତି? ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ତ ରାଜା ନିଜ ପୋଷାକରେ ହୀରା ଲଗାଇଛନ୍ତି, କାରଣ ରାଜା ଯେତୋଟି ରାଜ୍ୟ ଜୟ କରନ୍ତି ନିଜ ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି ନିଜ ରାଜ୍ୟ ଜୟର ପ୍ରତୀକ ଭାବରେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜଳାଇଛନ୍ତି। ତ ମନ୍ତ୍ରୀଙ୍କୁ ରାଜା ପଚାରିଲେ, ସେ ନିଆଁ ଏପରି କାହିଁକି ଦେଖାଯାଉଛି? ତ ମନ୍ତ୍ରୀ ସେଇଠି ତାଙ୍କୁ କହିଲେ, ରାଜାଙ୍କ ପ୍ରଶ୍ନରେ ମନ୍ତ୍ରୀ ବିସ୍ମିତ ହୋଇ କହିଲେ, ମଣିମା, ଶୁଖିଲା କାଠପତ୍ର ଜଳିଲେ ନିଆଁ ଯେପରି ଦେଖାଯିବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ କହି ରାଜା ତାଙ୍କର ରାଜପୋଷାକ, ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ, ମଣିମାଙ୍କୁ ଦୂରରୁ ମଣିମା ଆପଣଙ୍କୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ତାହେଲେ ରାଜା ମନେ ମନେ ଭାବିଲେ, ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ହେଲେ ଗୋଟେ ସାଧାରଣ ଲୋକର ପୋଷାକ ପିନ୍ଧି ଯିବା କଥା। ତ ସେ ସାଧାରଣ ପୋଷାକ ଖଣ୍ଡେ ପିନ୍ଧି ବାହାରିଲେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ରାଜା ଭାବିଲେ, ସନ୍ନ୍ୟାସୀ ତ ସନ୍ନ୍ୟାସୀ ଲୋକ, ନିଜେ ଗେରୁଆ ଲୁଗାପଟା ପିନ୍ଧୁଛନ୍ତି, ତ ମୋତେ ବି ଗେରୁଆ ଲୁଗାପଟା ପିନ୍ଧି ଯିବାକୁ ପଡ଼ିବ। ପୁଣି କିଛି ବାଟ ଯାଇଛନ୍ତି, ଆଉ ଜଣେ ଚେଲା ଆସିଲେ। କ'ଣ କହିଲେ? ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲେ। ରାଜା କାନ୍ଦ କାନ୍ଦ ହୋଇଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରାଇଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତୁମେ ଓ ସେନାପତି ହାଜର କରିଛ, ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ତାପରେ ରାଜା ମନ୍ତ୍ରୀଙ୍କୁ ଏକଥା ସିନା କହିଦେଲେ, ତାଙ୍କ ମନ ଭିତରେ ଆନ୍ଦୋଳିତ ହୋଇଗଲା। କାରଣ ରାଜାଙ୍କର ପାଖକୁ ଆସୁନାହାନ୍ତି, ରାଜାଙ୍କୁ ନିଜ ପାଖକୁ ଦେବା ଯିବା ପାଇଁ ସନ୍ନ୍ୟାସୀ ଦେଉନାହାନ୍ତି। ତ ରାଜାଙ୍କର ଭୁଲ କ'ଣ? ରାଜା ଏ କଥା ବସି ମନେ ମନେ ଚିନ୍ତା କଲେ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ତାଙ୍କୁ କାନ୍ଦ ଲାଗିଲା, ତାଙ୍କ ଲୁହ ବୋହିଗଲା। ବାସ୍ତବିକ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ କ'ଣ ହେଲା? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ? ସେ ପ୍ରଶ୍ନ ପରେ ଯେମିତି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ନିଜର ଯୋଗ୍ୟତା ଉପରେ ରାଜାଙ୍କ ମନରେ ପ୍ରଶ୍ନ ଉଠିଲା। କୌଣସି ଏତେ ଗୁଡ଼ିଏ ରାଜ୍ୟ ଜୟ କରି ଏତେ ଯୋଗ୍ୟ ହେଇ ମଧ୍ୟ ସାଧୁ ତାଙ୍କୁ ଯୋଗ୍ୟ ଭାବୁନାହାନ୍ତି କାହିଁକି? ଅର୍ଥାତ୍ ଜୀବନରେ ଯେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟେଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଦେଇଥାଏ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ସେହି ସମୟରେ ହଠାତ୍ ରାଜାଙ୍କୁ କିଛି ଶବ୍ଦ ଶୁଭିଲା। କ'ଣ ଶୁଭିଲା? ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନେଇବା ବେଳକୁ ତାଙ୍କ ଆଗରେ ଉଭା ହୋଇଥିଲେ ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟି ପଡ଼ିଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢେଇ ପକାଇଲେ। ହୃଦୟରେ ଏଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜା କହିଲେ। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଲି ବୋଧ କରୁଥିଲି। ରାଜା ମୃଦୁକଣ୍ଠରେ କହିଲେ। ରାଜା ତାଙ୍କୁ ଧୀରେ ଧୀରେ କହିଲେ ସନ୍ନ୍ୟାସୀଙ୍କୁ। ସନ୍ନ୍ୟାସୀ ତାଙ୍କୁ କହିଲେ, ହେ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ସେ ଗୌରବବୋଧ ହେଲା ଅଜ୍ଞାନ ପ୍ରସୂତ, ସେଠି ଜ୍ଞାନର ସ୍ଥାନ ନାହିଁ। ତୁମେ ଅଜ୍ଞାନୀ ଥିଲ ଏବେ ଯାଏଁ, ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ଆଜି ତୁମେ ଜ୍ଞାନର ଉଷାଲୋକ, ମାନେ ସକାଳର ଆଲୋକ, ତୁମ ଜ୍ଞାନର ସକାଳ ଆଜି ହୋଇଛି। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି କରି ଚାଲିଗଲେ। ତାହେଲେ ଏ ଗପଟିରୁ ତୁମେ କ'ଣ ଶିଖିଲ? ପ୍ରଥମ କାହାଣୀଟିରୁ ଶିଖିଥିଲ ଯେ ଯେଉଁ ପୋଷାକ ପିନ୍ଧିଲେ ମଧ୍ୟ ମନ ଭିତର ଭାବନା ତୁମର ଚତୁଃପାର୍ଶ୍ୱର କାର୍ଯ୍ୟ ସହିତ ମନ ଭିତରର ଭାବନା ହିଁ ଦେଖାଯାଇଥାଏ। ତୁମ ମୁହଁର ବାହାରୁଥିବା ଓଙ୍କାର ଧ୍ୱନି ୟା ତୁମେ ପିନ୍ଧିଥିବା ଗେରୁଆ ପୋଷାକ କିଛି ମଧ୍ୟ ତୁମ ଚତୁଃପାର୍ଶ୍ୱକୁ ବଦଳାଇ ପାରେ ନାହିଁ। ଏଇ ଗପଟିରୁ, ତୁମ ବହିର ଗପଟିରୁ କ'ଣ ଶିଖିଲ? ତାହେଲେ ଆମକୁ ନିଜକୁ ଦେଖେଇବାକୁ ହେଲେ ଆମ ରତ୍ନ ଖଚିତ ପୋଷାକଟି ବଡ଼ ନୁହେଁ, ଆମ ହୃଦୟର ନମ୍ରତା ଭାବ, ଆମର ସାଧୁତା ଭାବ ହିଁ ବଡ଼। ଜଣେ ରତ୍ନ ଖଚିତ ପୋଷାକ ପିନ୍ଧିଥାଉ ବା ଗେରୁଆ ପୋଷାକ ପିନ୍ଧିଥାଉ ବା ସାଧାରଣ ପୋଷାକ ପିନ୍ଧିଥାଉ, ସେଥିରେ କୌଣସି ଫରକ ନାହିଁ। କେବଳ ଫରକ କେଉଁଠି? ମନର ଭାବ, ନିଜ ମନର ଭାବ। ଯେତେବେଳେ ରାଜା ଗର୍ବ କରିକି ଯାଉଥିଲେ, ମୁଁ ଏତେ ରାଜ୍ୟ ଜୟ କରିଛି, ଆଉ ଗୋଟେ ହୀରା ଲଗେଇବି, ଆଉ ଗୋଟେ ରାଜ୍ୟ ଜୟ କଲି, ସେବେଳ ଆଉ ଯେତେବେଳେ ରାଜା ବିମର୍ଷ ହୋଇପଡ଼ିଛନ୍ତି, ଦୁଃଖିତ ହୋଇପଡ଼ିଛନ୍ତି, ଜଣେ ଏତେ ରାଜ୍ୟ ଜୟ କଲା ପରେ, ଏତେ ଜୟ ଜୟକାର ଶୁଣିଲା ପରେ ମଧ୍ୟ ଜଣେ ସାଧାରଣ ସନ୍ନ୍ୟାସୀଙ୍କର ଦର୍ଶନ କରିବା ପାଇଁ ରାଜାଙ୍କୁ ଅନୁମତି ମିଳିପାରୁନି, ରାଜା ସେଠି ଦୁଃଖିତ ହୋଇପଡ଼ିଛନ୍ତି, ବିମର୍ଷ ହୋଇପଡ଼ିଛନ୍ତି, ନିଜର ହୃଦୟକୁ ପଢ଼ିପାରିଛନ୍ତି ରାଜା। ସେଇଠି ରାଜାଙ୍କର ପ୍ରକୃତ ଜ୍ଞାନର ଉଦୟ ହେଇଛି। ସେମିତି ଆମକୁ ନିଜ ମନ ଭିତରର ଜ୍ଞାନକୁ ବାହାରକୁ ଆଣିବାକୁ ପଡ଼ିବ। ଯେତେବେଳେ ତୁମେ ଦେଖୁଛ ତୁମେ ଗୋଟିଏ ନୂଆ ସୁନ୍ଦର ସାର୍ଟ ପିନ୍ଧି ଯାଇଛ, କିନ୍ତୁ ତୁମ ଆଖପାଖରେ ଥିବା ଲୋକମାନେ ତୁମ ସାର୍ଟଟିକୁ ଦେଖୁଛନ୍ତି, ତୁମେ ମନେ ମନେ ଭାବୁଛ ମୋର ସୁନ୍ଦରିଆ ସାର୍ଟଟାକୁ ସମସ୍ତେ ଦେଖୁଛନ୍ତି। ନା, ହୁଏତ ସେମାନେ ମନ ଭିତରେ ସେତେବେଳେ ଭାବୁଥିବେ, ସେଇ ଆଖପାଖର ପିଲାମାନେ, ତାର ଗୋଟେ ଭଲ ସାର୍ଟ ଅଛି, ମୋର ନାହିଁ। ଆଉ କିଏ ଭାବୁଥିବ ତା ଭଳିଆ ଭଲ ସାର୍ଟଟେ ତ ମୁଁ ଯେମିତି ହେଲେ କିଣିଦେବି, ତାଠୁ ଭଲ ସାର୍ଟଟେ କିଣିଦେବି। କିନ୍ତୁ କେହି କେବେ ମନ ଭିତରେ ଭଲ ଭାବି ଦେଖୁଥିବେ, ଏଇଟା ଆମେ ଭାବିପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ନମ୍ର ଭାବରେ କାହା ସହିତ କଥା ହେବା, ସେତେବେଳେ ହୁଏତ ସେ ପୋଷାକ କଥା ଭୁଲିଯାଇ ତୁମର ସୁନ୍ଦର ବ୍ୟବହାରରେ ଆକର୍ଷିତ ହେଇଯିବ। ତେଣୁ ତୁମ ବ୍ୟବହାର ପ୍ରଥମେ ସୁନ୍ଦର କରିବା ନିହାତି ଦରକାର। ଦେଖିଥିବ ଗୋଟିଏ ଗଛରେ ଯେତେବେଳେ ବହୁତ ଗୁଡ଼ିଏ ଫଳ ହେଇଥିବ, ଗଛଟି ନଇଁ ପଡ଼ୁଥିବ। କିନ୍ତୁ ଯେତେବେଳେ ଫଳ ଗୁଡ଼ିକ ଗଛରେ କିଛି ଫଳ ନଥିବ, ଡାଳ ଗୁଡ଼ିକ ସିଧା ହେଇକି ଥିବ। କାରଣ ଯେତେବେଳେ ଫଳ ଅଧିକ ଥାଏ, ଯେତେବେଳେ ଆମର ଜ୍ଞାନ, ସେମିତି ଜ୍ଞାନ ଯେତେବେଳେ ଅଧିକ ଥାଏ, ଜ୍ଞାନର ଭାରରେ ମନୁଷ୍ୟ ନମ୍ର ହୋଇଯିବା ନିତ୍ୟାନ୍ତ ଆବଶ୍ୟକ। ଯିଏ ଯେତେ ପାଠ ପଢ଼ିଦେଲେ ଖାଲି ହେବନି, ତା ପାଇଁ ସେ ଜ୍ଞାନକୁ ଉତ୍ତମ ଭାବରେ ଆହରଣ କରିବା ନିହାତି ଆବଶ୍ୟକ। ଏବେ ଯୋଡ଼ି ଦୁଇଟି ଯାକ ଗପ ଶୁଣିଲ। ଏଇ ରାଜା ଯେମିତି ସନ୍ନ୍ୟାସୀଙ୍କ ଠାରୁ କିପରି ତାଙ୍କର ଜ୍ଞାନକୁ, ଜ୍ଞାନର ଦୀପକୁ ଜଳାଇ ଆଲୋକିତ କରିବେ ତାର ଜ୍ଞାନ ନେଇଛନ୍ତି, ସେମିତି ଆଉ ଜଣେ ରାଜା ଆମର ଇତିହାସରେ ଥିଲେ। ସିଏ ହେଉଛନ୍ତି ସମ୍ରାଟ ଅଶୋକ। ଇଏ ହେଲେ ସମ୍ରାଟ ଅଶୋକ। ଅନେକ ରାଜ୍ୟ ଜୟ କରି ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି ଇତିହାସରେ। କାରଣ ସେ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଚିନ୍ତା କରୁନଥିଲେ ଯେ ଯୁଦ୍ଧରେ ଅନେକ ଲୋକଙ୍କର ମୃତ୍ୟୁ ହେବ, ରକ୍ତପାତ ହେବ। ସେ କେବଳ ଚିନ୍ତା କରୁଥିଲେ, ମୁଁ କେମିତି ରାଜ୍ୟ ପରେ ରାଜ୍ୟ ଜୟ କରି ଚକ୍ରବର୍ତ୍ତୀ ସମ୍ରାଟ ହେବି। କିନ୍ତୁ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, କଳିଙ୍ଗ ଯୁଦ୍ଧ ପରେ ସେ ବିମର୍ଷ ହୋଇଯାଇଥିଲେ। ତାଙ୍କର ଭେଟ ହୋଇଥିଲା ଗୌତମ ବୁଦ୍ଧଙ୍କ ସହିତ। ଗୌତମ ବୁଦ୍ଧଙ୍କ ସହିତ ଭେଟ ହେଲା ପରେ ସେ ରାଜ୍ୟ ଜୟର ଯେଉଁ ଇଚ୍ଛା, ଆଶା, ତାକୁ ସବୁ ପରିତ୍ୟାଗ କରିଥିଲେ। ସେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, କେବଳ ଜଣେ ସଦ୍ଗୁରୁଙ୍କର ବାଟ ଦେଖାଇବାରୁ। ଯେମିତି ସନ୍ନ୍ୟାସୀଙ୍କର ବାଟ ଦେଖାଇବା ପରେ ରାଜା ନିଜର ଆତ୍ମାକୁ ଚିହ୍ନି ପାରିଥିଲେ, ସେମିତି ସମ୍ରାଟ ଅଶୋକ ଗୌତମ ବୁଦ୍ଧଙ୍କ ଦ୍ୱାରା ସେଇ ଯେଉଁ ଜ୍ଞାନର ଆଲୋକକୁ ପ୍ରାପ୍ତ ହୋଇଥିଲେ। ସେ ନିଜକୁ ଚିହ୍ନି ପାରିଥିଲେ ଆଉ ଗୌତମ ବୁଦ୍ଧଙ୍କ ଶିଷ୍ୟ ଭାବରେ ନିଜକୁ ସମର୍ପଣ କରିଥିଲେ। ଏବେ ତୁମେମାନେ ତୁମ ବହିର ବିଷୟଟିକୁ ଦୁଇ ତିନି ଥର ପଢ଼ିବ, କଠିନ ଶବ୍ଦ ଅର୍ଥ ଗୁଡ଼ିକ ଲେଖିବ ଆଉ ପ୍ରଶ୍ନ ଉତ୍ତର ବି ପଢ଼ିବ।